ଶୀର୍ଷକ କବିତା ଦୀପ ହୋଇ ଜଳୁଥାଏ ଏଇମିତି ନିରନ୍ତର। ଦୀପ ନିହାତି ଜଳିବ, ଜଳିବା ବି ଦରକାର, ହଟିବ ତେବେ ଯାଇ ନିଶ୍ଚେ ଅନ୍ଧକାର। ଦୀପଦାନୀ ହୁଅ ମାଟି ମା ମୋର, ତୁମ କୋଳରେ ମୁଁ ନିଗାଡ଼ି ଦେଉଅଛି ବନସ୍ପତି ସମ ସାରା ଦେହୁ ମୋ ରୁଧିର। ମା ହେବି ମୁହିଁ ତୁମ ଦୀପଙ୍କର, ପଣ କରିଛି ଯେଣୁ ମୁଁ ହଟାଇବି ପରା ଚାରିପାଖୁ ତୁମ ଅମା ଅନ୍ଧକାର। ଆଶିଷ ଦିଅ ମା ମୋର, ଆଲୋକ ବର୍ତ୍ତିକା ହେବାକୁ ମୁଁ ଚାହେଁ ଏଇ ଦୁନିଆର। ଜାଣିଛି ମୁଁ ଦେବ ଉପଶମ ସାନ୍ନିଧ୍ୟ ତୁମର, ଜଳିବାର ଯାତନାକୁ ସହିବାର। ସଳିତା ହେଉ ମୋ ଅଳିକ ଶରୀର, ଦୀପ ହୋଇ ଜଳିବ ସେ ନିରନ୍ତର। ତୁମ ପାଇଁ ଜଳୁଥାଏ ଏ ପ୍ରକାର, ଶେଷ ହେବା ଯାଏଁ ଆୟୁଷ ମୋହର। ଜଳି ଜଳି ମାଟିରେ ମିଶିଯାଉ ଅବଶେଷ ମୋର, ଦୀପ ଜଳିଲେ ଯାଇ ତ ହଟିବ ଅମା ଅନ୍ଧକାର। ଅସତ୍ୟ ଉପରେ ହେବ ବିଜୟ ସତ୍ୟର, ଅନ୍ଧକାର ଛାତି ଚିରି ଅଭ୍ୟୁଦୟ ହେବ ପ୍ରଜ୍ୱଳିତ ଆଲୋକର। ମରଣ ପଥରୁ ସେ ବାଟ କଢ଼ାଇବ ଗତିମୁକ୍ତି ଅମୃତର। ମରଣ ପଥରୁ ସେ ବାଟ କଢ଼ାଇବ ଗତିମୁକ୍ତି ଅମୃତର। ଦୀପ ହୋଇ ଜଳୁଥାଏ ଏଇମିତି ନିରନ୍ତର, ଦୀପ ହୋଇ ଜଳୁଥାଏ ଏଇମିତି ନିରନ୍ତର। ଅନନ୍ତ ଜୀବନର ହେଉ ଜୟ ଜୟକାର, ଅନନ୍ତ ଜୀବନର ହେଉ ଜୟ ଜୟକାର।